ଆପଣ ମାନେ ଜାଣିଛନ୍ତି କି ଏଠାରେ ରହିଛି ସ୍ୱର୍ଗକୁ ରାସ୍ତା। ହୁଏତ ଏ ଘଟଣା ସମ୍ପର୍କରେ ଆପଣ ମାନେ ଶୁଣିଥିବେ। କେଉଁଠି ସ୍ୱର୍ଗକୁ ରାସ୍ତା ଅଛି ସେ ସମ୍ପର୍କରେ ବିସ୍ତୃତ ସୂଚନା ଆମେ ଆପଣ ମାନଙ୍କୁ ଦେବୁ। ଏମିତି ଏକ ଗୁମ୍ଫା ରହିଛି ଯାହାକୁ ଲୋକେ ସ୍ୱର୍ଗର ଦ୍ୱାର ବୋଲି ବିଶ୍ୱାସ କରୁଛନ୍ତି। ଆଉ ଏହି ଗୁମ୍ଫାଟି ଚାଇନାରେ ରହିଛି। ସମଗ୍ର ବିଶ୍ୱରେ ରହିଛି ଅନେକ ଅଦ୍ଭୁତ ସ୍ଥାନ। ଯେଉଁ ସ୍ଥାନଗୁଡ଼ିକ ବିଷୟରେ ଜାଣିବା ପରେ ଆପଣ ମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ, କିନ୍ତୁ ଲୋକମାନଙ୍କୁ ଏହା ଅନେକାଂଶରେ ଆକୃଷ୍ଟ କରିଥାଏ। ଏ ସ୍ଥାନଗୁଡ଼ିକ ଭିତରୁ କିଛି ସ୍ଥାନକୁ ମଣିଷ ନିଜ ପରିଶ୍ରମରେ ବନାଇଛି, ଅନ୍ୟପଟେ କିଛି ସ୍ଥାନକୁ ପ୍ରକୃତିର ଚମତ୍କାର କହିବା ଭୁଲ ହେବନି। ସେହିଭଳି ଏକ ସ୍ଥାନ ହେଉଛି ଚୀନର ତିହାନମେନ୍ ମାଉଣ୍ଟେନ। ଏ ସ୍ଥାନଟି ଏକ ପ୍ରମୁଖ ଟୁରିଷ୍ଟ ପ୍ଲେସ୍। 1918 ମିଟର ଉଚ୍ଚ ପାହାଡ଼ ଦୁନିଆର ସବୁଠାରୁ ଉଚ୍ଚ ଗୁମ୍ଫାର ପରିଚୟ ପାଇଛି। ଏ ଗୁମ୍ଫାର ବିଶେଷତ୍ୱ ହେଉଛି ଏ ଗୁମ୍ଫାକୁ ସ୍ୱର୍ଗର ଦ୍ୱାର ବୋଲି କୁହାଯାଏ। ଦୀର୍ଘ ବର୍ଷ ପୂର୍ବରୁ ଏହି ପାହାଡ଼ର କିଛି ଅଂଶ ଭାଙ୍ଗି ଯାଇଥିଲା। 196 ଫୁଟ ଲମ୍ବା, 431 ଫୁଟ ଉଚ୍ଚ, 187 ଫୁଟ ଚଉଡ଼ା ଏହି ଗୁମ୍ଫାକୁ ଦୁନିଆର ଏକ ବିଚିତ୍ର କହିଲେ ଭୁଲ ହେବନି। ପାଖାପାଖି 5000 ଫୁଟ ଉଚ୍ଚ ହୋଇଥିବା କାରଣରୁ ଏ ଗୁମ୍ଫାକୁ ବାଦଲ ଘେରି ରହିଥାଏ। ସମ୍ଭବତଃ ଏହି ଗୁମ୍ଫାକୁ ଲୋକମାନେ ସ୍ୱର୍ଗର ଦ୍ୱାର ବୋଲି କହିବା ଆରମ୍ଭ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର। घर हो या रेस्टोरेंट, मुझे विश्वास है मेरी बेटी के जबान के छुटकारे। परिचय मसाला, जायका ऐसा माँ के हाथों जैसा।